ଆଜ୍ଞା ନମସ୍କାର, ମୁଁ ଚକ୍ରଧର କହୁଛି। ଦେଖନ୍ତୁ, ଆମେ ଏବେ ନୂଆ ଜାଗା ଗୋଟେ ଆସିଛୁ। ସେ ଥାନା ନାଁ ହେଉଛି ଲାଞ୍ଜିଗଡ଼ ଥାନା, ଏବଂ ଏଠିକାର ପ୍ରସିଦ୍ଧ ହେଉଛି ବେଦାନ୍ତ କମ୍ପାନୀ। ଦେଖନ୍ତୁ ଆପଣମାନେ ଏଇ ଏଇ ସାରା ଦେଖନ୍ତୁ, ବେଦାନ୍ତ କମ୍ପାନୀଟାଏ ଯିଏକି 10,000 ଉର୍ଦ୍ଧ୍ୱ ଏମ୍ପ୍ଲୟ କାମ କରୁଛନ୍ତି, ଏବଂ ସେମାନେ ବହୁତ ଖୁସି ପାଉଛନ୍ତି ଏବଂ କମ୍ପାନୀର ବହୁତ କିଛି ଉପକୃତ ପାଉଛନ୍ତି, ଏବଂ ନିଜ ଚାକିରି ସହିତ ନିଜ ପରିବାର ବି ସେମାନେ ପୋଷି ପାରୁଛନ୍ତି। ବହୁତ ବଡ଼ କମ୍ପାନୀ। ଆଉ ଦେଖନ୍ତୁ, ଏ ଲାଞ୍ଜିଗଡ଼ରେ ବିଭିନ୍ନ ପ୍ରକାର ଏଠିକାର ହେଉଛି ଝରଣା ବି ଅଛି, ବହୁତ ୱାଟରଫଲ୍ ଅଛି। ଏ ପାହାଡ଼ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଏଇପଟ ସାଇଡ଼୍ରେ ପାହାଡ଼ ଦେଖନ୍ତୁ, ବହୁତ ବଡ଼ ପାହାଡ଼। ଇଏ ମାନେ ଏ ଥିଙ୍ଗ୍ ଅଫ୍ ବିଉଟି ଜୟପୁର ଅବର ଗୋଟେ କଥା ନାହିଁ, ସେମିତି ମାନେ ଯେତେ ଦେଖିଲେ ଆପଣମାନେ ପାହାଡ଼ ଦେଖନ୍ତୁ, ଏଇ ପାହାଡ଼ର ବହୁତ କିଛି ସୁନ୍ଦର ତୃପ୍ତ ଅଛି, ବକ୍ସାଇଟ୍ ଆଲୁମିନିୟମ୍ ଏମିତିକି ବହୁତ କିଛି ଖଣି ବି ଅଛି ସେ ସାଇଡ଼୍ରେ। ଏଇପଟ ସାଇଡ଼୍ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ବେଦାନ୍ତ କମ୍ପାନୀ। ଆମର ଥାନାଟା ରହିଲା ହେଉଛି ଏଇପଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ହେଲା ଆମର ଥାନାଟା ରହୁଛି, ଆମ ଲାଞ୍ଜିଗଡ଼ ଥାନା, ଏବଂ ଏଠି ମନ୍ଦିର ବି ଅଛି। ଏଇ ଲାଞ୍ଜିଗଡ଼ରେ ଆମର ବହୁତ କିଛି ଫେମସ୍ ଫେମସ୍ ସବୁ ଜାଗା ଅଛି। ଆପଣମାନେ ଯଦି ଆପଣମାନଙ୍କୁ ଯଦି ଟାଇମ୍ ରୁହେ, କେତେବେଳେ ଆସିକି ଆପଣ ଏଇ ଏରିଆରେ ବୁଲିଯିବେ, ଆପଣ ବହୁତ ଉପଭୋଗ କରିବେ ଏବଂ ଏନ୍ଜୟମେଣ୍ଟ କରିବେ। ତେଣୁକରି ଆପଣ ତ ବହୁତ କିଛି ପଇସା କମାଉଛନ୍ତି, ସବୁବେଳେ ବୁଲୁଛନ୍ତି, କିନ୍ତୁ ଆପଣମାନେ ଯଦି ଇଏ ଏରିଆକୁ ଆସିକି ଆପଣ ଲାଞ୍ଜିଗଡ଼କୁ ଆସନ୍ତି, ଡିଷ୍ଟ ହେଉଛି କଳାହାଣ୍ଡି, ଜାଗା ନାଁ ହେଉଛି ପ୍ଲେସମେଣ୍ଟ ହେଉଛି ଲାଞ୍ଜିଗଡ଼। ଏ ଜାଗାରେ ବହୁତ ଭଲ ବିଭିନ୍ନ ପ୍ରକାର ଶସ୍ୟ ବି ହେଉଛି, ଏଠିକାର ବି ଧାନ ହେଉଛି, ସୋରିଷ ହେଉଛି, ଏଠିକାର କୋଳଥ ବି ଚାଷ ହେଉଛି, ବିଭିନ୍ନ ପ୍ରକାର ଚାଷ ବି ହେଉଛି। ଆଉ ଏଠିକାର ଉତ୍ପାଦନ ଯାହା ହେଉଛି ବହୁତ ଭଲ ବି ହେଉଛି, ଏବଂ ଏଠିକାର ଫେମସ୍ ୱାଟରଫଲ୍ ଅଛି, ବଡ଼ ବଡ଼ ହେଉଛି ଆମର ପାହାଡ଼ ବି ଅଛି। ଏଠିକାର ବେଦାନ୍ତ କମ୍ପାନୀ ଯେଉଁଟାକି ଓଡ଼ିଶାର ହେଉଛି ବଡ଼ କମ୍ପାନୀ, ବେଦାନ୍ତ କମ୍ପାନୀ କମ୍ପାନୀଟା ବହୁତ ବଡ଼ ବିରାଟ କମ୍ପାନୀ ହେଇଛି, ଆପଣ ବି ନିୟୋଜିତ ବି ହେଇପାରିବେ। ଆପଣମାନେ ଯଦି ଚାହାନ୍ତି ଏ କମ୍ପାନୀରେ ବି ନିଯୁକ୍ତି ବି ପାଇପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଲାଞ୍ଜିଗଡ଼ରେ କଳାହାଣ୍ଡିର ଲାଞ୍ଜିଗଡ଼ ଜାଗା, ଏ ଜାଗାରେ ଏଠିକାର ବହୁତ ଡିସିପ୍ଲିନ୍ ଅଛି ଏବଂ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଏଠିକାର ନା କୌଣସି ପଲ୍ୟୁସନ୍ ଅଛି, ନା କୌଣସି ଏଠି କିଛି ଗଣ୍ଡଗୋଳ ଅଛି, ସେମିତି କିଛି ନାହିଁ, ଏବଂ ବହୁତ ଖୁସିରେ ଆପଣ ଯଦି ଚାହୁଁଛନ୍ତି ଏ ଜାଗାରେ ଆସି ବୁଲିକି ଆପଣ ନିଜ ଅନୁତାପ କରିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଗୋଟେ ଜିନିଷ ହେଉଛି ଲାଞ୍ଜିଗଡ଼ରେ ହେଉଛି ବଡ଼ ଜିନିଷ ହେଉଛି ଇଏ କଳାହାଣ୍ଡିକି ଆଜିକା ଡେଟ୍ ଦେଖନ୍ତୁ, ଟ୍ରେନ୍ ମାଲକାନଗିରି ଆଜି ପର୍ଯ୍ୟନ୍ତ ଟ୍ରେନ୍ ଯାତାୟତ ହୋଇନାହିଁ, ନବରଙ୍ଗପୁରକୁ ବି ଟ୍ରେନ୍ ଯାଇନି, କିନ୍ତୁ କଳାହାଣ୍ଡି ଲାଞ୍ଜିଗଡ଼ ମଧ୍ୟ ଆମର ଟ୍ରେନ୍ ଲାଇନ୍ ବି ସୁବିଧା ଅଛି, ସେଇଟା ହେଉଛି ବହୁତ ବଡ଼ କଥା। ଆପଣ ଭୁବନେଶ୍ୱରରୁ ବି ଲାଞ୍ଜିଗଡ଼ ଆସିବା ପାଇଁ ଟ୍ରେନ୍ ସୁବିଧା ଅଛି। ଆପଣ ବି କେତେବେଳେ ଯଦି ଆସନ୍ତି ଏ କଳାହାଣ୍ଡିରେ ବୁଲିକି ଆପଣ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଯେତିକି ଅଛି ବୁଲିପାରିବେ, ଏବଂ ବେଦାନ୍ତ କମ୍ପାନୀ ବି ଦେଖିପାରିବେ, ଏବଂ ବିଭିନ୍ନ ପ୍ଲେସମେଣ୍ଟ ବି ଦେଖି ଆପଣ ବହୁତ ଏନ୍ଜୟମେଣ୍ଟ ବି କରିପାରିବେ। ନମସ୍କାର।